ସହି ସରଗର ଦେବତା ଜିଉଠି ଜଗନ୍ନାଥ ପରସି ମୋ ଆମ ସମସ୍ତଙ୍କର ପ୍ରିୟ କି ଜଗନ୍ନାଥ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟକାର ଟିକେ କମିଗଲେ ଘୋଡ଼େ ମା ମାଉସୀ ଘୋଡ଼ି ମାନେ ଜୟକାର ଆମେ ଯେତେ ଜୟକାର କହୁଥିବା ଆମ ମୁଖ ଆମ ତୁଣ୍ଡ ସେତେ ପବିତ୍ର ମାର୍ଜିତ ହେଇଯାଉଥିବ କେହି କିଛି ସଂକୋଚ କରିବାନି କାଳିଆ ଶାସକ ପାଇଁ ମୁଁ କହିବି ଜୟ ଜଗନ୍ନାଥ ସ୍ୱାମୀକି ଆପଣମାନେ ନିଶ୍ଚିନ୍ତ ଜୟକାର ଅନୁରୋଧ ଆପଣମାନଙ୍କ ପାଇଁ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ